ଆସନ୍ତୁ ଆଜି ବୁଲି ଯିବା ଖଙ୍କିରାଗଡ଼ ମନ୍ଦିରରେ ମା ତାରିଣୀ ଅଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର, ଇଏ ହେଉଛି କଳ୍ପବଟ। ତାରିଣୀଙ୍କ ପ୍ରସାଦ ସେବନ। ହାय ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲି ଯିବା ଖଙ୍କିରାଗଡ଼। ସେଠି ମା ତାରିଣୀ ଅଛନ୍ତି, ତାରିଣୀକି ଦର୍ଶନ କରିବା, ଦେଖିବା ଖଙ୍କିରାଗଡ଼। ରାସ୍ତା ଗୁଡ଼ା ସଜଉନାହାନ୍ତି। ଏବେ ଆମେ ପହଞ୍ଚି ଗଲୁ ଖଙ୍କିରାଗଡ଼ ମା ତାରିଣୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା ଭିତରୁ ଦର୍ଶନ କରିବା। ଆମେ ଆସି ଖଙ୍କିରାଗଡ଼ ମନ୍ଦିରରେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଖଙ୍କିରା ଗ୍ରାମ, ଖଙ୍କିରା ଗଡ଼ ଖଙ୍କିରା ପାଖରେ ଏ ମନ୍ଦିର ଅବସ୍ଥିତ। ଭିତରକୁ ଯିବା, ଦର୍ଶନ କରିବା ମା ତାରିଣୀ ମନ୍ଦିର। ଇଏ ହେଉଛି ମା ତାରିଣୀ ମନ୍ଦିର, ଗଡ଼ ଖଙ୍କିରାଗଡ଼। ନିଶ୍ଚିତ ଥରେ ଭିଡ଼ିଓ ଦେଖିଲେ, ଭଲ ଲାଗିଲେ ଆସିକି ମା ତାରିଣୀ ମନ୍ଦିର ଗଡ଼ ଖଙ୍କିରା ଦର୍ଶନ କରିବେ। ଇଏ ହେଉଛି ଗଡ଼ ଖଙ୍କିରା ତାରିଣୀ ମନ୍ଦିର ଚାରିପଟର ଦୃଶ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ମାଙ୍କ ପାଖରୁ ମନ୍ଦିରର ଦୃଶ୍ୟ, ମା ତାରିଣୀ ମନ୍ଦିର ଗଡ଼ ଖଙ୍କିରା। ଜୟ ଜଗନ୍ନାଥ। କିଛି ପାତି ମାଙ୍କଡ଼, ଏଠାରେ ଦୁଇଟି ଠେକୁଆ ମଧ୍ୟ ଅଛନ୍ତି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ମାଙ୍କୁ। ଟିକେ ଲେଟ୍ରେ ପହଞ୍ଚିଲୁ, ସମୟ ତ ବହୁତ ହେଲାଣି। ଦେଖିବା ପହଡ଼ ପଡ଼ିଛି କି ନାହିଁ। ଇଏ ହେଲା ମନ୍ଦିର ଭିତରର ଦୃଶ୍ୟ। ଇଏ ମାଙ୍କ ଆଗ, ଦର୍ଶନ କରିବା। ବହୁତ ସୁନ୍ଦର। ଭିତରେ ଏଠି ଦୀପ ଲଗେଇଲୁ। ସମୟ ଆସି 1:15-17 ହେଲାଣି। ଚାଲିଛି ଇଏ ମନ୍ଦିର ଭିତରର ଦୃଶ୍ୟ। ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଥରେ ଆସି ବୁଲିଯିବେ ମା ତାରିଣୀ ମନ୍ଦିର, ଗଡ଼ ଖଙ୍କିରା, ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା। ବହୁତ ସୁନ୍ଦର କାରୁକାର୍ଯ୍ୟ ଭିତରର ଦୃଶ୍ୟ। ଜୟ ମା ତାରିଣୀ, ଜୟ ଗଡ଼ ଖଙ୍କିରା, ଜୟ ମା ତାରିଣୀ। ଏବେ ନୀତି ସରିଲେ ପୂଜା କରିବାକୁ ଭିତରକୁ ଯିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରିବେ। ଜୟ ଜଗନ୍ନାଥ। ଜୟ ମା ତାରିଣୀ ହେଉଛି ଗଡ଼ ଖଙ୍କିରା ମନ୍ଦିର। ନିଶ୍ଚିତ ଥରେ ଆସି ବୁଲିଯିବେ ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା, ଗଡ଼ ଖଙ୍କିରା ମନ୍ଦିର ମା ତାରିଣୀଙ୍କର। ଇଏ ହେଉଛି ଗଡ଼ ଖଙ୍କିରା ତାରିଣୀ ମନ୍ଦିର ଚାରିପଟର ଦୃଶ୍ୟ। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଥରେ ଆସି ତାରିଣୀ ମନ୍ଦିର ଗଡ଼ ଖଙ୍କିରା ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମା ତାରିଣୀ ଗଡ଼ ଖଙ୍କିରା। ପ୍ରଭୁ ଜୟ ମା ତାରିଣୀ। ଏବେ ନୀତି ସରିଗଲା। ଏବେ ମାଙ୍କ ପାଖକୁ ଯିବା। ନନା ଆସିଗଲେ, ଭୋଗ କରିବା, ମାଙ୍କ ଆଶୀର୍ବାଦ ନେବା। ଜୟ ମା ତାରିଣୀ। ଆନନ୍ଦ ବଜାରରେ ଏଠି ପ୍ରସାଦ ସେବନ କଲୁ। ମା ତାରିଣୀଙ୍କ କୃପାରୁ ଆମକୁ ପ୍ରସାଦ ମିଳିଗଲା। ଆମେ ଅର୍ଡ଼ର ଦେଇନଥିଲୁ। ଏଠି ପ୍ରସାଦ ଅର୍ଡ଼ର ଦେଲେ ମିଳେ, ଆଗୁଆ ଫୋନ୍ କରିକି।
ଆପଣମାନେ ଚାହିଁଲେ ବି ଏଠି ପ୍ରସାଦ ସେବନ କରିପାରିବେ। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଇଏ ହେଉଛି ଗଡ଼ ଖଙ୍କିରାର ଜଗନ୍ନାଥ ମନ୍ଦିର। ଭିତରେ ଦର୍ଶନ କରିବା। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର। ହେଉଛି କଳ୍ପବଟ ବୃକ୍ଷ। ଏଇଠାରେ ମାନସିକ କଲେ ଆସି ବଟ ବୃକ୍ଷରେ ପୂରଣ କରନ୍ତି। ଏଇଟା ମାନସିକ ଗଛ କରନ୍ତି, ସବୁ ଡୋରି ବାନ୍ଧନ୍ତି। ମାନସିକ ଡୋରି ବାନ୍ଧିବ। ଜୟ ମା ତାରିଣୀ। ଇଏ ହେଲା ତାରିଣୀ ମନ୍ଦିରର ରଥ ଜଗନ୍ନାଥଙ୍କର। ଇଏ ହେଉଛି ଯଜ୍ଞ ମଣ୍ଡପ। ଏଇଠାରେ ତାରିଣୀଙ୍କର ଯଜ୍ଞ ହୁଏ। ଏବେ ଯିବା ରାଧାକୃଷ୍ଣ ମନ୍ଦିର। ଜୟ ରାଧେ। ତା ପାଖକୁ ଶିବ ମନ୍ଦିର। ଶିବ ମନ୍ଦିର ନନ୍ଦୀ ଦର୍ଶନ। ଓಂ ନମ ଶିବାୟ। ଶିବ ମନ୍ଦିର ଗେଟ୍ ପଡ଼ିଥିବାରୁ ଭିତରକୁ ଯାଇ ହେଲା ନାହିଁ, ତଥାପି ପଦାରୁ ବାବାଙ୍କ ମନ୍ଦିରର ଦର୍ଶନ ମିଳିଲା। ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ହୋଇଥିଲା। ମନ୍ଦିରରେ ବୁଲି ବୁଲି ପୁରା ଥକିଗଲିଣି। ପାଖ ଦୋକାନରୁ ଗୋଟେ ଥଣ୍ଡା ଆଣି ପିଉଛି, ବିଶ୍ରାମ ନେଉଛି। ତାରିଣୀ ମନ୍ଦିରର ଆଗ ଗେଟ୍ର ଦୃଶ୍ୟ। ଏବେ ଆମେ ଘରକୁ ବାହାରିବୁ। ରହିଲି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ବ୍ଲଗରେ। ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।